କାଁ ଲାଗି ଧରିଛି ବା କ'ଣ କରିବ ଗରମ ପାଣି ଦେବା ଫଟୋ ଉଠେଇଦେଲ ଭିଡ଼ିଓ କରାହଉଛି ତାଙ୍କ ଜୀବନ ନାତି ଯେତେ ଯେତେ ପୁଅମାନେ କହିଲେ ପୁଅର କଥା ଦେବି ବୋହୁର କଥା ଦେଉଛି ସେଟା ତାଙ୍କ ପୁଅର କଥା ଦେଉଛି ମୋର ନାହିଁ କି ନାତିରେ ନାହିଁ ନାତି ନାତି ପୁଅ ତାର କିନ୍ତୁ କଣ ଗଲା ଦେଖୁନୁ ଚାଲ ଆକୁ ରୁଟି ଟିକେ ଦେବୁ ଆମ ପିଲା କାନ୍ଦୁଛି ଆମ ବେବିଟା ସେଇଟା ଚାଉଳ ଗାଧୋଇଲି ଯେ ମୋବାଇଲଟା ଆଣୁ କିଏ ଫୋନ୍ କଲା ଖଟ ଉପରେ ଅଛି ଆଣୁ ନା ମୋର ତମେ କୁହ ମା କିଏ କହୁଛି ଭାଗ୍ୟଟା ହ୍ୟାଲୋ ହେ ମୁଁ ନେଇଥିଲି ଚାଣ୍ଟି ଦେଇଦେବୁ ଯାକ ଭାଗ୍ୟଟି ଫୋନ୍ କରିଛି ମୋ ପିଲା କୁହନି କ'ଣ ସଞ୍ଜ ଭାଇ ନାହିଁ ସଞ୍ଜ ଭାଇରେ ଶାଳୀ ମତେ ତ ଚିହ୍ନି ପାରେ ମୁଁ ସେଠି ନ ଜାଣିଲା ଭଳି ହେଲି ଆଉ ମୁଁ ହଁ ମୁଁ ଜଣେ କହୁଛି ଆଉ କ'ଣ ହେଲା କ'ଣ ହେଲା କି ଗୋଟେ କଥା ମୋବାଇଲ ହେଲା ନେଉଛ ଅନ୍ୟ କାହାର କ'ଣ ହେଲା କି ହେଲା କ'ଣ ହଁ ମୁଁ କହିଲି ହଁ ଗୋଟେ ନିଜ ସମ୍ପର୍କୀୟ ଲୋକ ଆଉ ସମ୍ପର୍କୀୟ ଲୋକ କିଏ ସମ୍ପର୍କୀୟ ଲୋକ ତାପରେ ବାପା କହିଲେ ଯେ ତମ ଭାଇ ନାଇଁ କ'ଣ ନାଁ ପିଲା ଅଜୟ ହଁ କହିଲେ ଯେ ଅଜୟ ଇଏ ନା ନା ଅଜୟ ପରେ ମୁଁ କିଏ ମାଛ ବିକା ମାଛ ବିକାଟା କି